ବର୍ତ୍ତମାନ କରିବା ଏକ ହସ୍ତ ଗମୁଖାସନ ବାଁ ହାତକୁ ସିଧା କରିବା ଏବଂ ମେରୁଦଣ୍ଡକ ଉପରେ ରଖିବା ଏବଂ ଡାହାଣ ହାତରେ ଆମେ କହୁଣୀକୁ ଯେତେ ସମ୍ଭବ ମୁଣ୍ଡ ସହିତ ସିଧା ଭାବରେ ରଖିବା ପାଇଁ ଚେଷ୍ଟା କରିବା। ମୁଣ୍ଡକୁ ସିଧା ରଖିବା, ହସ ହସ ମୁହଁ। ଯଦି ଆମର ବେଶୀ ଟାଣି ହେଉନାହିଁ, ଯଦି ଆମେ ଏତେ ଆଣିପାରୁନେ, ଏହି ଅବସ୍ଥାରେ ମଧ୍ୟ ରଖିପାରିବା, ଟିକିଏ ଢିଲା ଛାଡ଼ିପାରିବା। ଏବଂ ଧୀରେ ଧୀରେ ଯେତେ ଆମର ଯନ୍ତ୍ରଣା କମ୍ ହେବ, ପୁଣି ଆମେ ଦୈନନ୍ଦିନ ଅଭ୍ୟାସ ମାଧ୍ୟମରେ ମଧ୍ୟ ଆକୁ ଧୀରେ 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 ସିଧା କରିପାରିବା। କିନ୍ତୁ ପ୍ରଥମ ଦିନ ବେଶୀ ଲାଭ ମିଳିବା ପାଇଁ ଜୋର ଜବରଦସ୍ତି କରିବା ନାହିଁ, ତାପରେ ଧ୍ୟାନ ଦେବା। ଧୀରେ ଧୀରେ ଯେତେ ସମ୍ଭବ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହି ଅବସ୍ଥାରେ ରହିବା ଏବଂ ଧୀରେ ଧୀରେ ଡାହାଣ ହାତକୁ ଛାଡ଼ିବା, ବାଁ ହାତକୁ ସିଧା କରିବା ଏବଂ ଆଣ୍ଠୁ ଉପରେ ରଖିବା, କାନ୍ଧକୁ ପୁରା ସମ୍ପୂର୍ଣ୍ଣ ରୂପେ ଢିଲା ଛାଡ଼ିଦେବା। ବର୍ତ୍ତମାନ ଗମୁଖାସନ ଦକ୍ଷିଣ ହସ୍ତ, ଆମେ ଡାହାଣ ହାତକୁ ସିଧା କରିବା ଏବଂ ତାକୁ ମେରୁଦଣ୍ଡ ଉପରେ ରଖିବା ଏବଂ ବାଁ ହାତରେ କହୁଣୀକୁ ଧରିବା। ଯଥାସମ୍ଭବ ଆମେ ମୁଣ୍ଡର ସିଧା ଅବସ୍ଥାକୁ ଆଣିବା। କିନ୍ତୁ ଯଦି ଆମେ ପ୍ରଥମ ଅବସ୍ଥାରେ ଏହି ଅବସ୍ଥାରେ ଅଛି, ଆମେ ଏଇଠି ସହଜ ଅବସ୍ଥାରେ ଯେଉଁଠି ରହିପାରିବା ସେହି ଅବସ୍ଥାରେ ଆମେ ରଖିବା ପାଇଁ ଚେଷ୍ଟା କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ଧୀରେ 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 ଅଭ୍ୟାସ ଜାରି ରଖିବା ଏବଂ ମେରୁଦଣ୍ଡକୁ ସିଧା ରଖିବା, ମେରୁଦଣ୍ଡକୁ ବାଙ୍କିବା ନାହିଁ, ମେରୁଦଣ୍ଡକୁ ସିଧା ରହିବା। ହସ ହସ ମୁହଁ, ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା ଦୀର୍ଘ ଶ୍ୱାସ ପ୍ରଶ୍ୱାସ ସହିତ। କିଛି ସମୟ ଅଭ୍ୟାସ ପରେ ବାଁ ହାତକୁ ଜଙ୍ଘ ଉପରକୁ ଆଣିବା, ଡାହାଣ ହାତକୁ ସିଧା ରଖିବା ଏବଂ ପୁଣି ଡାହାଣ ହାତକୁ ଜଙ୍ଘ ଉପରେ ରଖିବା, କାନ୍ଧକୁ ଢିଲା ଛାଡ଼ିଦେବା। ବିଶ୍ରାମ ଅବସ୍ଥାରେ ଅନୁଭବ କରିବା ପରିବର୍ତ୍ତନକୁ। ବର୍ତ୍ତମାନ ଆମେ ଶବାସନରେ ବିଶ୍ରାମ କରିବା। ଦୁଇ ହାତକୁ ଜଙ୍ଘ ପାଖକୁ ଆଣିବା, ଦୁଇ ଗୋଡ଼କୁ ସିଧା କରିବା ଏବଂ ପିଠି ଉପରେ ଶୋଇଯିବା। ଦେହକୁ ପୁରା ଢିଲା ଛାଡ଼ିଦେବା। ଜମି ଉପରେ ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ 1.5ରୁ 2 ଫୁଟ ମଧ୍ୟରେ ହାତ ପାପୁଲି ଉପରକୁ ରହିବ। ପୁରା ଶରୀରକୁ ଢିଲା ଛାଡ଼ିଦେବା। ଆଣ୍ଠୁଠୁ ନେଇ କମ୍ବର ପର୍ଯ୍ୟନ୍ତ ଗୋଡ଼ ଭାଗ ଗୋଡ଼କୁ ବିଶ୍ରାମ ଦେବା। ପେଟ ଓର ଛାତି ଭାଗକୁ ଢିଲା ଛାଡ଼ିଦେବା। ଦୀର୍ଘ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ସହିତ ଶରୀରରେ ଗଭୀରତମ ବିଶ୍ରାମ ଅବସ୍ଥାକୁ ନେଇଯିବା। ଦୀର୍ଘ ଶ୍ୱାସ ନେବା, ଅକାରର ଉଚ୍ଚାରଣ କରିବା, ପୁଣି ଶ୍ୱାସ ନେବା, ଉକାରର ଉଚ୍ଚାରଣ କରିବା, ଶ୍ୱାସ ନେବା, ମକାରର ଉଚ୍ଚାରଣ କରିବା, ଶ୍ୱାସ ନେବା, ଆ ଉ ମ ଓମକାର ଉଚ୍ଚାରଣ କରିବା,
ओंकार कंपन को शरीर प्रत्येक अंग प्रत्यंग अनुभव करिबा मनर शांत अवस्था को अनुभव करिबा धीरे धीरे दुई गोड़ को जोड़ीबा दुई हाथ को जंघ पाख को आणवा बाह हाथ को ऊपर को नवा डाहन गोड़ को आंठ पाखर भांगी बा आंठ पाख रखा डाण हाथ को छाती ऊपर को आणवा एवं बा कड़ माड़ी सोइबा डाहन गोड़ को बा गोड़ पर रखा डाण हाथ को डाण जंघ पर रखा धीरे धीरे हाथ को छाती पाख को आणवा दुई हाथ भरा दे बसीजा उज्जय प्राणायाम अभ्यास करिबा कांध को ढिला छाड़ दुई हाथ को आंठ पर रखा तीन मुद्रा रे हस हस मुह वर्तमान जीभर अग्रभाग को ताल उपर रखा गोला को सामान्य संकुचित करिबा एवं गोलारु श्वास नबा और छाड़ अभ्यास करिबा अभ्यास हिसिंग साउंड भाया समुद्र गर्जन भलिया किंबा साप फणा करी जमी हिसिंग करे से शब्द को सृष्टि करिबा गला पाखरे नबा आ छाड़ समय अभ्यास करिबा जो मानकर ये अभ्यास करिबारे असुविधा होची केमिति करिबा तार मु कहि दउची केमिति आमे करबा कौन पार्टी खुला करी मुझे कलु एमती करें पार्टी बंद करे कि अभ्यास को आम पांच मिनट कर दिन में कौन सी समय करें अभ्यास को दिन में तीन चार थर के पांच थर मध्य तीन चार चार मिनिट धरी अभ्यास परे कांध को ढिला छाड़ीबा पूरा संपूर्ण शरीर होता परिवर्तन को अनुभव करिबा आपण जगशक्ति कार्यक्रम को देखंतु आर्गस न्यूज चैनल को सब्सक्राइब करंतु एवं बेल आइकन को क्लिक करंतु।